ଶେଷ ଏହା କରିବା ପାଇଁ ଚାହେଁ ଯେ ଏଇ ବ୍ଲୁଟୁଥଟା ମୁଁ ଏକ୍ଜାକ୍ଟଲି ମୋ ପାଇଁ କିଣିନି ଆଉ ମୋର ଜଣେ ଅଛନ୍ତି ମୁଁ ତାଙ୍କ ପାଇଁ କିଣିଛି ଏ ବ୍ଲୁଟୁଥଟା ମୁଁ ତାକୁ ଦେଲି ଏଇଟା କି ହେଲା ଏଠି ଏଇଟା ଚୁରିଟା ଚାହିଁଲେ ମଣିଷକୁ ମାରିଦେବ ଚାହିଁଲେ ପରିବା ପତ୍ର କାଟିବ ତ ଦାରି ପଡ଼ିରେ ଶୀତ ହେଉଛି ସତ ଆଉ ଶୀତ ହେବା ସହିତ ଟିକେ ଗ୍ଲୋଭ୍ସ ଟିକେ ଲଗେଇଲା। ହାଏ ହ୍ୟାଲୋ ଭାଇ ନମସ୍କାର ମନ୍ଦିର ପ୍ରଧାନ ତ ଦାରି ପଡ଼ିରେ ଶୀତ ହେଉଛି ସତ ଆଉ ଶୀତ ହେବା ସହିତ ଟିକେ ଗ୍ଲୋଭ୍ସ ଟିକେ ଲଗେଇଲା ଗ୍ଲୋଭ୍ସ ଲଗେଇଲେ ଟିକେ ମଜା ଅଧିକ ଆସିବ ତ ଗ୍ଲୋଭ୍ସ ଟିକେ ଲଗେଇଲା ତ ମୁଁ ଏହି ସମୟରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଥଟ୍ଟା ମଜା କରନ୍ତୁ ନାହିଁ ଥଟ୍ଟା କରନ୍ତୁ ନାହିଁ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି ଡୁପ୍ଲିକେଟ୍ ଆସିଲା ଖରାପ ଲାଗିଲା ଯେଉଁଟା ଆଉ ରିଟର୍ନ କରିକି ଏଇଟା ଗୋଟେ ଆଣିଛି ଏହାର ଦାମ ହେଉଛି 318 ଟଙ୍କା ମାତ୍ର ଦେଖିବା କ'ଣ ଅଛି ଇଏ ହେଲା ଛୁରୀଟା ଚାହିଁଲେ ମଣିଷକୁ ମାରିବ ଚାହିଁଲେ ପରିବା ପତ୍ର କାଟିବ ତ ଦେଖିବା ଅନବକ୍ସିଂ କରିବା ଏ ଭିତରେ କ'ଣ ଅଛି ଦେଖେଇବି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରନ୍ତୁ ଯଦି ଭଲ ଲାଗୁନି କହିଲେ ସେୟାର ବି କରିବେ ନାହିଁ ଆଉ ଏଇଟା ଗୋଟେ କଥା କି କ'ଣ କାଟି ହଉନି କି ସେଲୋଟେ ମାରିଛନ୍ତି ଆହୁରି ଗୋଟେ ବକ୍ସ ଅଛି ୟା ଭିତରେ ଆଉ ଗୋଟେ ବକ୍ସ ଅଛି ୱାଓ ନେକ୍ ବ୍ୟାଣ୍ଡ ଆଚ୍ଛା ହଉ ବ୍ଲୁଟୁଥଟା ରହିଯାଇଛି କି ବି ବ୍ଲୁଟୁଥକୁ ବି ଓପେନ୍ କରି ଦେଖିବା ସେ କେତେ ଭଲ କେତେ ଖରାପ ଯେତେବେଳେ ଅର୍ଡ଼ର କରିଥିଲି ସେତେବେଳେ ହିଁ ଦେଖିକି ସବୁ ଅର୍ଡ଼ର କରିଥିଲି ବଟ୍ ଭାବୁଛି ଦେଖିବା କ'ଣ ଅଛି ଆଜିକାଲି ଡେଲିଭରିର ବି ଠିକ୍ ହେଉନି ନା ବ୍ଲୁଟୁଥ୍ ଥିବା ଜାଗାରେ ମନେକର ମାଇକ୍ ବି ଆସିଥାଉଛି କେମିତି କାଟିବେ ଏଇଟାକୁ ଓକେ ହେଇଗଲା ଏ ବୋପାଲ ତାରି ଭିତରେ ଆହୁରି ଗୋଟେ ପଲିଥିନ୍ ଏଇ ଝଟକା ସିଟ୍ ବାଜିକି ଆସିଛି କାଟିଦେବା ଆହୁରି ଗୋଟେ ପଲିଥିନ୍ଟା ରହିଛି ଚାର୍ଜର ଦେଇନାହିଁ ବୋତେଲ ଚାର୍ଜର ଦେଇନାହିଁ ଓକେ ଦେନ୍ ଏଟାକୁ ବି ଟିକେ କାଟିଦେବା ତାପରେ ବାହାର କରିବା ଦେଖିବା ଦେଖିକି ହିଁ ଅର୍ଡ଼ର କରିଥିଲି ଟିକେ ଦେଖିଦେବା କାଳେ ପଇସା ଥିବ ପରା ୱାଓ ଫାଣ୍ଟାଷ୍ଟିକ୍ ଦେନ୍ ବଢ଼ିଆ ଚାର୍ଜର କ'ଣ ଦେଇଛି ଭାଇ ଚାର୍ଜର ଅଛି ଟାଇପ୍ ସି ଏଠି ଯେଉଁ ଚାର୍ଜର ମୋବାଇଲ ଚାର୍ଜ କରୁଛନ୍ତି ସେଇ ଚାର୍ଜରରେ ବ୍ଲୁଟୁଥଟା ଚାର୍ଜ କରିପାରିବେ ଆର ଫେସିଲିଟି ଏତିକି ଆର ଅଧିକ ଦାମ ନାହିଁ ଆପଣମାନେ ଅନଲାଇନରେ ଯଦି ଦେଖିବେ ତାହେଲେ ଆର ଦାମ କେବଳ 1800 ଟଙ୍କା ପଡ଼ୁଛି ଆଉ ଯଦି ଆପଣଙ୍କୁ ବେନିଫିଟ୍ କେତେବେଳେ ମିଳେ ଯେତେବେଳେ ଗୋଟେ ଅଫର୍ଟେ ଥାଏ ସେତେବେଳେ ଆପଣଙ୍କୁ ବେନିଫିଟ୍ଟା ମିଳିଥାଏ ତ ସେଇ ବେନିଫିଟ୍ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼େ ଯାହାକି ମୁଁ ବହୁତ ଦିନ ତଳେ ଅପେକ୍ଷା କରିଥିଲି ଏଟାକୁ ଚେକ୍ କରିଥିଲି ଯାହାକି ଆରୋମା NB124 ମଡ଼େଲଟା ତ ମୁଁ ଦେଖିକି ଅର୍ଡ଼ର କରିଥିଲି ମୋତେ ବହୁତ ଭଲ ଲାଗିଲା ବଟ୍ ମୋର ଟିକେ ଦେଖିବା ଆଗକୁ କ'ଣ ହେଉଛି ଆଉ ଆଗକୁ ବ୍ଲୁଟୁଥରେ ଟିକେ କନେକ୍ଟ କରି ଦେଖିବା ଆଉ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓରେ ଦେଖେଇବି ଅପେକ୍ଷାରେ ଥାଆନ୍ତୁ ଆଉ ଆପଣଙ୍କୁ ଯଦି ଏଇ ପ୍ରଡ଼କ୍ଟ ଭଲ ଲାଗୁଛି ତାହେଲେ ଆପଣମାନେ ଫ୍ଲିପକାର୍ଟରେ ଆମାଜନରେ ଆଣିପାରିବେ ଧନ୍ୟବାଦ ଏଇଟା କି ଆରେ ଲାଇଟ୍ ବି ଜଳୁନି ନଙ୍ଗା ଲାଇଟ୍ ଜଳୁଛି ନଙ୍ଗା ଲାଇଟ୍ ଜଳୁଛି ଦେଖି ବେକରେ ଟିକେ ଲଗେଇଦେବା ବଢ଼ିଆ ଏବେ ଟେନସନ୍ ନାହିଁ ତାହେଲେ ମୋ ଫୋନ୍ ତ ସେଇଠି ଅଛି ମୁଁ ଏଠି ଆଉ କେମିତି କନେକ୍ଟ କରିବି ସେଥିପାଇଁ ଫୋନ୍ଟା ସେଇଠି ବ୍ଲୁଟୁଥଟା କାନରେ କନେକ୍ଟ ନାହିଁ ସୁଇଚ୍ ଅଫ୍ କରିଦେବି ଶେଷରେ ଏହା କହିବା ପାଇଁ ଚାହେଁ ଯେ ଏଇ ବ୍ଲୁଟୁଥଟା ମୁଁ ଏକ୍ଜାକ୍ଟଲି ମୋ ପାଇଁ କିଣିନି ଆଉ ମୋର ଜଣେ ଅଛନ୍ତି ମୁଁ ତାଙ୍କ ପାଇଁ କିଣିଛି ବ୍ଲୁଟୁଥଟା ମୁଁ ତାଙ୍କୁ ଦେବି ଯଦି ସିଏ ମନ ପସନ୍ଦ କରିବେ ଠିକ୍ ଅଛି ୟୁଜ୍ କରିପାରିବେ ନହେଲେ ନାହିଁ ମୋତେ ବି ତ ଏମର୍ଜେନ୍ସି ଦରକାର ବଟ୍ ମୁଁ ବି ୟୁଜ୍ କରିପାରିବି ପ୍ୟାକ୍ କରିଦେଲି ପୁଣି ଗ୍ୟାସ୍ ମାରି ଦେଇକି ରଖିଦେବା ଏଇଟା ହେଲା ମୋର ବ୍ୟାଗ୍ ଏ ବ୍ୟାଗ୍ ଭିତରେ ଏଇଟାକୁ ପ୍ୟାକିଂ କରି ଦେବା କିନ୍ତୁ ଏଇଟା ମୋର ଇଏ ପାଇଁ ରଖିଦେଉଛି ସିଏ ଯେବେ ଆସିବ ତେବେ ନେଇକି ଯିବ ଆଉ ୟୁଜ୍ କରିବିନି ଯାହା ସେତିକି ଟେଷ୍ଟ କରିଥିଲି ଥ୍ୟାଙ୍କ ୟୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭଲ ଲାଗିଲେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଡେଫିନାଇଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ସମସ୍ତଙ୍କୁ ପ୍ରେଜ୍ ଦେଲ।